ବାଲେଶ୍ୱର ସହର ଉପକଣ୍ଠ ବାମ୍ପଦାରେ ଥିବା ଜିଲ୍ଲାର ଏକମାତ୍ର କୁଷ୍ଠାଶ୍ରମ ଏବେ ସରକାରଙ୍କର ନଜର ଆଢ଼ୁଆଳରେ ରହିଛି। କୁଷ୍ଠ ରୋଗାକ୍ରାନ୍ତ ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ସେବା ଏବଂ ସେମାନଙ୍କର ରହିବା ପାଇଁ ସ୍ୱାଧୀନତା ପୂର୍ବରୁ 1945 ମସିହାରେ ତତ୍କାଳୀନ ଓଡ଼ିଶାର ଗଭର୍ଣ୍ଣର ସାର୍ ୱିଲିୟମ୍ ହାର୍ଟୱାର୍ନେ ଲୁଇସ୍ଙ୍କ ଦ୍ୱାରା ଲୁଇସ୍ ଲେପ୍ରୋସି କଲୋନିଟି ଉଦ୍ଘାଟିତ ହୋଇଥିଲା। ଏଥିପାଇଁ ବାଲେଶ୍ୱରର ଜଣେ ବଦାନ୍ୟ ବ୍ୟକ୍ତି ରାୟ ସାହେବ ପଞ୍ଚାନନ ଖାନ୍ 9 ଏକର ଜମି ମଧ୍ୟ ଦାନ କରିଥିଲେ। 120ଟି ପରିବାର ଏଠାରେ ବସବାସ କରୁଥିଲେ ହେଁ ସରକାରୀ ରେକର୍ଡ କହୁଛି ଏଠାରେ ବର୍ତ୍ତମାନ 35 ଜଣ କୁଷ୍ଠରୋଗୀ ରହୁଛନ୍ତି। ହିନ୍ଦୁ କୁଷ୍ଠ ନିବାରଣ ନାମକ ଏକ ସଂସ୍ଥା ପକ୍ଷରୁ ରେକର୍ଡଭୁକ୍ତ ରୋଗୀମାନଙ୍କୁ ଦୈନିକ ଖାଦ୍ୟ ବାବଦକୁ ପ୍ରତିଦିନ ଖାଇବା ପାଇଁ 50 ଟଙ୍କା ପ୍ରଦାନ କରାଯାଇଥାଏ। ତେବେ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ଆଶ୍ରମଟି ଏବେ ଅବହେଳାରେ ସଢ଼ୁଛି। ଏଠାରେ ଥିବା ଘରଗୁଡ଼ିକ ଏବେ ଭାଙ୍ଗିରୁଜି ଗଲାଣି। ବ୍ରିଟିଶ ଅମଳରୁ ନିର୍ମାଣ ହୋଇଥିବା ଆଶ୍ରମର ଘରଗୁଡ଼ିକ ନଷ୍ଟ ହୋଇଯିବା କାରଣରୁ ଅନ୍ତେବାସୀମାନେ ଏଠି ରହିବାକୁ ନିରାପଦ ମଣୁନାହାନ୍ତି। ଆଶ୍ରମର ଅନ୍ତେବାସୀଙ୍କ ସମେତ ବିଭିନ୍ନ ସଂଗଠନ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଜିଲ୍ଲା ପ୍ରଶାସନ କି ଜନପ୍ରତିନିଧି କେହି ବି ଏଥିପ୍ରତି ଧ୍ୟାନ ଦେଇନାହାନ୍ତି। କେବଳ ପ୍ରତିଶ୍ରୁତି ନାଁରେ ଦିନ ଗଡ଼ାଇ ଚାଲିଥିବା ଅଭିଯୋଗ ହୋଇଛି, ଫଳରେ ଦୀର୍ଘ ବର୍ଷ ହେବ ଏଠିକାର ଅନ୍ତେବାସୀ ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି। ଷାଠିଏ ଜଣ ହୋମ୍ରେ ଥିଲେ 20 ଜଣ ଆଉ ରିହାବିଲିଟେସନ୍ ଥିଲେ 60 ଜଣ କିନ୍ତୁ ତା ଭିତରେ ମରି ବର୍ତ୍ତମାନ ହୋମ୍ଟା ଉଠିଗଲା। ବର୍ତ୍ତମାନ ସବୁ ମରିଯାଇକି ବର୍ତ୍ତମାନ 33 ଜଣ ଅଛନ୍ତି ପେସେଣ୍ଟ, ମାନେ ଇଏର ରେକର୍ଡ଼ର କୌଳିକ ସମସ୍ୟା ଆମର ତା ଦେଖାଉ ଦେଖୁଛନ୍ତି। ଘର ସବୁ ଭାଙ୍ଗି ଚୂରମାରୀ ହୋଇଗଲାଣି, କେତେବେଳେ ଯେ ଘର ଭୁଶୁଡ଼ି ପଡ଼ିବ ଠିକ୍ ନାହିଁ। ଏଇ ଏବେ ଯେଉଁ ବାତ୍ୟା ହୋଇଥିଲା ଏଇ ସାମ୍ନା ଘର ଯେଉଁ ଦେଖୁଛନ୍ତି ତା ଭିତରେ 2 ଜଣ ସ୍ଥାନୀୟ ଭାଙ୍ଗିଗଲା ଯେତେବେଳେ ସେ ସ୍ଥାନୀୟ ମାନେ ପଳାଇ ନହେଲେ ସେଦିନ ବି ତାଙ୍କ ସମାଧି ହୋଇଯାଇଥାନ୍ତା ସେ ଘର ଭିତରେ। ଆଉ ଅନ୍ୟମାନେ କେତେବେଳେ କି ଏଇ ବର୍ଷା ହେଲାବେଳକୁ ସବୁ ଏଇ ବାରଣ୍ଡାକୁ ପଳାଇ ଆସୁଛନ୍ତି। ଅଫିସ୍ ଘରଟା ମଧ୍ୟ ଭାଙ୍ଗିଗଲାଣି, ବସିବା ପାଇଁ ପିଣ୍ଡାର ଜଳ ପଡ଼ୁଛୁ, ଅଫିସ୍ ଭିତରେ ବି ବସିବା ପାଇଁ ଅକ୍ଷମ, ବର୍ଷା ହେଉଛି। ସେହିପରି କୁଷ୍ଠ ରୋଗୀମାନଙ୍କ ପାଇଁ 1981 ଡିସେମ୍ବର ମାସ 12 ତାରିଖ ଦିନ 20 ଶଯ୍ୟା ବିଶିଷ୍ଟ ଡାକ୍ତରଖାନାଟି ତତ୍କାଳୀନ ଗଭର୍ଣ୍ଣର ସିଏମ୍ ପୁନାଚାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ଡାକ୍ତର, ନର୍ସ, ସୁଇପର, କୁକ୍, ଆଟେଣ୍ଡାଣ୍ଟମାନେ ନିଯୁକ୍ତି ହୋଇଥିଲେ। ତେବେ 2010 ମସିହାରୁ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ପରବର୍ତ୍ତୀ ସମୟରେ ରୋଗୀ ସେବା ପାଇଁ ଏଠାରେ ଜଣେ ଡାକ୍ତର, 2 ଜଣ ଷ୍ଟାଫ୍ ନର୍ସ, 4 ଜଣ ୱାର୍ଡ ଆଟେଣ୍ଡାଣ୍ଟ, 4 ଜଣ ସୁଇପର, ଜଣେ ଫିଜିଓଥେରାପି ଟେକ୍ନିସିଆନ୍ ଏବଂ ଆଉଟସୋର୍ସିଂର ଜଣେ କୁକ୍କୁ ମିଶାଇ ମୋଟ 13 ଜଣ ନିଯୁକ୍ତି ହୋଇଥିଲେ। ଏବେ ସେହି ଡାକ୍ତରଙ୍କର ଅନ୍ୟତ୍ର ବଦଳି ହୋଇଯାଇଥିବା ବେଳେ ଅନ୍ୟମାନେ ଚାକିରିରୁ ଅବସର ନେବା ପରେ ଏହିସବୁ ପଦବୀଗୁଡ଼ିକ ଖାଲି ପଡ଼ିଛି। କେବଳ ଜଣେ ସୁଇପରକୁ ନେଇ ଏହି ଡାକ୍ତରଖାନା ଚାଲିଥିବା ଶୁଣିବାକୁ ମିଳୁଛି। ଏଇଟା ହେଉଛି 2ଟା ସଂସ୍ଥା, ଆଉ ଗୋଟେ ହିନ୍ଦୁକୁଶ ନିବାରଣୀ ସଂଘ ବୁଝେ ରିହାବିଲିଟେସନ୍ ଥଇଥାନ କେନ୍ଦ୍ର ଯେଉଁଟା, ଆଉ 20ବେଡ଼ଟା 1981 ଡିସେମ୍ବରରୁ ଷ୍ଟାର୍ଟ ହେଇଛି, ସେମିତି କରିଥିଲେ। ସେତେବେଳେ ଆମର ଷ୍ଟାଫ୍ ଥିଲେ 12-13 ଜଣ ଥିଲେ, ଆଉ ବର୍ତ୍ତମାନ ତ ଆଉ କେହି ନାହାନ୍ତି। ମୁଖ୍ୟ ହେଲେ ଡାକ୍ତର ନାହାନ୍ତି, ଷ୍ଟାଫ୍ ନର୍ସ ନାହାନ୍ତି, ଆଉ ୱାର୍ଡ଼ ଆଟେଣ୍ଡ ନାହାନ୍ତି। ଆଉ ବର୍ତ୍ତମାନ 2 ଜଣ ସୁଇପର, ତାଙ୍କର କ'ଣ ଜଣେ ଆସିଲେ ଜଣେ ଆସୁନି, ଆଇନି ତାଙ୍କର ପାଳି କରି ଚଲେଇଛନ୍ତି। ଆଉ ଡାକ୍ତର ନାହାନ୍ତି ମାନେ ସବୁ ରକମ ସମସ୍ୟା, ଆଉ ଟ୍ରିଟମେଣ୍ଟ ଅସୁବିଧା, ଆଉ ରୋଗୀ ଆସୁଛନ୍ତି ଫେରି ଯାଉଛନ୍ତି, ଆଉ କେହି ବୁଝିବାକୁ ନାହାନ୍ତି। ବାଲେଶ୍ୱରର ହେଇଛି 20ବେଡ଼ଟା, କିନ୍ତୁ ଏହା ଭିତରୁ ମୟୂରଭଞ୍ଜରୁ ଆସନ୍ତି, କେନ୍ଦୁଝରରୁ ଆସନ୍ତି, ଭଦ୍ରକରୁ ଆସନ୍ତି, ସବୁଆଡ଼ୁ ଆସନ୍ତି। ଆଉ ଯେତେବେଳେ ଏବେ ଦେଖୁଛନ୍ତି ଏଇଠି ଆଉ କିଛି ଡାକ୍ତର ନାହାନ୍ତି, ଆଉ ସବୁ ଆସି ଫେରି ଯାଉଛନ୍ତି, ନା କିଛି ପହଞ୍ଚୁନି। ଆଉ ପହଞ୍ଚିବା କାରଣ ମୂଳ ହେଲେ ଡାକ୍ତର ତ ଯଦି ବର୍ତ୍ତମାନ ପାଖାପାଖି 2010ରୁ ଆଉ ଡାକ୍ତର ଏଠିକି ଆସୁନାହାନ୍ତି କହିଲେ ଚଳେ। ରେମୁଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ କେବଳ ମଙ୍ଗଳବାର ଦିନ ଜଣେ ସ୍ୱାସ୍ଥ୍ୟକର୍ମୀ ଆସି ରୋଗୀମାନଙ୍କୁ ଔଷଧ ପ୍ରଦାନ କରୁଛନ୍ତି। ସାର୍ ବହୁତ ଥିଲେ, 13 ଜଣ ଥିଲେ, ସବୁ ରିଟାୟର ହେଇ କମି ବର୍ତ୍ତମାନ ଦି କେବଳ ତ ସୁଇପର ସ୍ପଷ୍ଟ ଅଛି, ଆଉ ମେଡ଼ିକାଲ ଅଫିସର ନା ସେବା କେବଳ 7 ଦିନକୁ ଥରେ ଆସୁଛନ୍ତି। ଆମର ବାଲେଶ୍ୱରରୁ ମେଡ଼ିସିନ୍ ଏକା ଦେଇକି ଯାଉଛନ୍ତି, ଜଣେ ଆସୁଛନ୍ତି ଆମର କଲ୍ ଯେହେତୁ ଆସୁଛନ୍ତି, ଗୋଟେ ଡାକ୍ତର, 2ଟା ଷ୍ଟାଫ୍ ନର୍ସ ଥିଲେ, ଗୋଟେ ଢାଇ ଥିଲା, ସୁଇପର 4ଟା ଥିଲେ, ବର୍ତ୍ତମାନ କିଛି। ମୁଁ ଅଲଗା ଜାଗାରେ ଥିଲି, ମୋତେ ଏଠି କେବଳ ମଙ୍ଗଳବାର ପଠାଯାଇଛି, ଯାହା ହସ୍ପିଟାଲ ତରଫରୁ ଯୋଗାଇ ଦେଇଥିଲା ଦିଆଯାଏ।
पूर्वर बालेश्वर मयूरभंज कुष्ठ रोगी माने चिकित्सा पई आसुथिबा बळे डाक्टरखानार अव्यवस्था कारण रोगी संख्या एबे ह्रास हेबार लागिछि। एबे मात्र 20 जन रोगी भाग्य को आदरी एठारे पड़ी रही तेणु रोगी माने उपयुक्त स्वास्थ्य सेवा पाइबारु वंचित होइथिबा अभियोग करिछन्ति। खाली एतिके नुहे डाक्टरखानार आवश्यक रक्षणाबेक्षण मध्य होइ पारु नाही। आम 5 वर्ष है से सुमित्रा मैडम थी से एडमिशन करते बदली गले आम कौन प्रकार बचा सुरक्षा पाऊन कौटे आम आउटेटमेंट पाइबू डाक्टर ना मानने किसी ना आगे आम मेन कथा है डक्टर जड़े पठवं ये व्यवस्था सुस्थ रहीबार व्यवस्था किसी ना खाली आम दाना गंडे खाऊ ये पड़ी आउ घा घाउड़ बैंडेज कर तो नहाँ कहीं जन पियन कि डॉक्टर मेडिसिन दबा को नहांती बहुत कदर्ज हैरान आम भोगुचु। मोर बालेश्वर जिला भितर मात्र गोटे मात्र कुष्ठाश्रम अच्छे बालेश्वर जिला कौन सी जगार ना ये मैंने यहाँ 45 मसीहा पर आरंभ होलानी ये 20 बेड हस्पिटाल अच्छी आम आगु हस्पिटाल बहुत ट्रिटमेंट होता है एब डॉक्टर ये आसवा बंद कर ट्रिटमेंट सब बंद हो रिसेंट दुटा पेसेंट आसी फेरिकी जाऊे पचारि कौन है ना आमको रखिले ना ये गोटे ड्रेसरटा निहाती गोटे दरकार डॉक्टर निहत दरकार मानने माइनर ट्रिटमेंट जो सब होमर ड्रेसिंग से दरकार एने आम सीडीएमओ डाक्टर रंजन कुमार पाढ़ी को भेटी तर मतामत लोड़ीलु से कुष्ठाश्रम अंतेवासी समस्या संपर्क में अवगत थे कर्मचारी अभाव जो कुष्ठाश्रम अंतेवासी स्वास्थ्य सेवार समस्या उपजुची सेठरु जेउ माने अवसर नेछंती सेमानक पदवी पूरण होइ नथिबा से कहिथिले तथापि एही समस्यार समाधान पई गुरुत्व दिया जीवो बोली सीडीएमओ श्री पाढ़ी कहिथिले। 2010 मसीहारु जेहेतु एही कुष्ठ रोग गोटे मास स्केलरे तार सर्भे गाँ गाँ गहल सबुआड़े बुल देखाला जे ता उपरे आस्ते आस्ते सुधार आसीगला कुष्ठ रोगर नियंत्रण उपरे तो गवर्नमेंट से पोस्ट को आउ पूरण करना 2010 मसीहा पाखु आ बदल आमर मेंटेनेंस पाई फार्मासिस्ट आ स्वीपर आ अटेंडेंट ये रही मेंटेन कर मेडिकल अफिसर जेहेतु से किसी रोगी रोच्च चिकित्सा पद्धति चली सप्ताह को थे दुथर आम डेपुटेसन मेडिकल अफिसर को बर्तमान पठे कामटा अंत चालू रखीचु अटेंडेंट से जो थे से जितेबले रिटायर्ड हो गले पोस्टिंग आईना से पोस्टाप कि आसीना खबर आम पाक स्वीपर अच्छा फार्मासीस्ट अच्छा जी कि जाऊँच मझे मझे जा स्वीपर तो रोचा फार्मासीस्ट आमओ मझे मझे जा देखुं तेटा आम ए विषय अवगत बहुत थर कर दिखाई जे ये ना कि जहाँ निर्देश आसो से अनुसार कम कर कुष्ठ रोगाक्रांत रोगी को उपयुक्त चिकित्सा सेवा जोगाइ देबापाई सरकार अनेक योजना प्रणयन करिसंती हेले एही योजना गुड़िक किपरि कार्यकारी होउछि ताहा एथिरु बेस जणा पडुछि।